ଜଳପ୍ରପାତ ମୁକାବିଲା ପାଇଁ ବନ ବିଭାଗର ବଡ଼ ପ୍ଲାନ୍, ଆଉ ମନ ଇଚ୍ଛା କାଟି ହେବ ନାହିଁ ତାଳ ଗଛ। ନିଜ ଜମିରେ ଥିବା ତାଳ ଗଛ କାଟିବା ଆଗରୁ ନେବାକୁ ପଡ଼ିବ ଅନୁମତି। ବନ ବିଭାଗର ବିନା ଅନୁମତିରେ ଗଛ କାଟିଲେ କାର୍ଯ୍ୟାନୁଷ୍ଠାନ। ଅନୁଗୁଳ ଜିଲ୍ଲାର ଛେଣ୍ଡିପଦାରେ ଥିଲା ଲକ୍ଷ ଲକ୍ଷ ତାଳ ଗଛ। ପୂର୍ବରୁ ତାଳ ଗଛ କାଟିବାକୁ କୌଣସି ପ୍ରତିବନ୍ଧକ ନଥିବାରୁ ବ୍ୟବସାୟୀମାନେ ଶହ ଶହ ଟ୍ରିପ୍ ତାଳ ଗଛ କାଟି ନେଉଥିଲେ। ମନଇଚ୍ଛା ଜଙ୍ଗଲରୁ ଗଛ କାଟି ନେଇ ବ୍ୟବସାୟରେ ଲଗାଉଥିଲେ। ଏନେଇ ବାରମ୍ବାର ଅଭିଯୋଗ କଲେ ବି କୌଣସି ପଦକ୍ଷେପ ନିଆଯାଉନଥିଲା। ତାଳ ଗଛର ସୁରକ୍ଷା ବି ଆଗରୁ ଦରକାର ଥିଲା। ଯେତେବେଳେ ତାଳ ଗଛ ସବୁ କଟା ହେଇକି ଯାଉଥିଲା, ସେତେବେଳେ ଆମେ ମଧ୍ୟ ତାକୁ ବହୁତ ବିରୋଧ କରିଥିଲୁ ବିଭିନ୍ନ ସ୍ଥାନରେ। କିନ୍ତୁ ତ ଆମେ ତ ଏକିଟା ଏକା ବି ବିରୋଧ କଲେ ବି ହେବନି, ସେଇଟା ମାନେ ବେଶିକିରି ବିରୋଧ ହେବାର ଥିଲା। ଆଉ ଆମେ ବି ସରକାରଙ୍କୁ ମଧ୍ୟ ଜଣାଉଥିଲୁ, ଏବେ ମଝିରେ ମଝିରେ ବି ଖବରକାଗଜ ଫବରକାଗଜ ସବୁ ଦେଉଥିଲୁ ଯେ ତାଳ ଗଛ କେମିତି ରହୁ, ତାଳ ଗଛ ରହିବା ଦ୍ୱାରା ଜନସାଧାରଣଙ୍କ ସୁବିଧା ହେବ। ଯାହା ହେଉ, ବର୍ତ୍ତମାନ ସରକାର ଗୋଟେ ପଦକ୍ଷେପ ନେଇଛନ୍ତି, ତାଳ ଗଛ ରହିବା ଦ୍ୱାରା ବହୁତ ଉପକାର ମିଳିବ। ବାରମ୍ବାର ଜନସାଧାରଣଙ୍କ ଯେଉଁ ଅଭିଯୋଗ ହେଉ ଆସୁଥିଲା ତାଳ ଗଛ ପାଇଁ, ଆମେ ବଜ୍ରପାତରୁ ମୁକ୍ତି ପାଇବା, ସେ ଯେଉଁ ପୁରୁଣା ପରମ୍ପରାରୁ ଇତିହାସ ସାକ୍ଷୀ ଅଛି, ତେଣୁ ତାକୁ ବଜାୟ ରଖ, ଇଏ ବି ଏକ ଓଡ଼ିଆ ପରମ୍ପରା, ଅସ୍ମିତା କହିଲେ ବି ଚଳିବ। ତେଣୁ ୟାକୁ ସରକାର ଯେଉଁ ରୋକ ଲଗାଇଛନ୍ତି, ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯାହାର ନିହାତି ଆବଶ୍ୟକ ଅଛି। କୌଣସି ପରିସ୍ଥିତିରେ ସେ ତା'ର ଅନୁମତି ପାଇଲା ପରେ ଯାଇକି ଯଦି କରିବ, ତାହେଲେ ନିଶ୍ଚିନ୍ତ ରୋକ ଲାଗିବ। ଏଥିପାଇଁ ସରକାର ବି 7 କୋଟିର ବଜେଟ୍ ରଖିଛନ୍ତି ନୂତନ ଭାବରେ ତାଳ ଗଛ ରୋପଣ ପାଇଁ, ଏ ସ୍ୱାଗତଯୋଗ୍ୟ ପଦକ୍ଷେପ। ରାଜ୍ୟରେ ନୂଆ ସରକାର ଅଭିଯୋଗକୁ ଗୁରୁତର ସହ ନେଇ ତାଳ ଗଛ କାଟିବାରେ ପ୍ରତିବନ୍ଧକ ଲଗାଇଛନ୍ତି। ଓଡ଼ିଶାକୁ ବଜ୍ରପାତ ଦାଉରୁ ରକ୍ଷା କରିବାକୁ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ପରିବେଶ ସୁରକ୍ଷା ପାଇଁ ପ୍ରଥମ ପର୍ଯ୍ୟାୟରେ 19 ଲକ୍ଷ ତାଳ ଗଛ ଜଙ୍ଗଲ ପାର୍ଶ୍ୱରେ ଲଗାଇବା ନିଷ୍ପତ୍ତିକୁ ପରିବେଶବିତ ଓ ସ୍ଥାନୀୟ ଲୋକ ସ୍ୱାଗତ କରିଛନ୍ତି। ବିନା ପରମିସନରେ ତାଳ ଗଛ କାଟି ହେବ ନାହିଁ, ଏବଂ ରାଜ୍ୟରେ ତାଳ ଗଛ ପ୍ଲାଣ୍ଟେସନ କରାଯିବ, ଏଇଟା ଏକଦମ ସ୍ୱାଗତଯୋଗ୍ୟ ପଦକ୍ଷେପ ସରକାରଙ୍କର। କାହିଁକି ମୁଖ୍ୟ ଜିନିଷ ହେଲା, ତାଳ ଗଛ ବଜ୍ରପାତ ଯେତେବେଳେ ହୁଏ, ସେ ତାଳ ଗଛ ଡେଙ୍ଗା ଗଛ ବଜ୍ରପାତଟା ସେଇ ଗଛ ଉପରେ ହୁଏ, ଯାହାକି ଆମର ଯେଉଁ ମଣିଷମାନଙ୍କ କି ପାରିବାରିକ କି ଜୀବଜନ୍ତୁ ଏମାନଙ୍କ ଉପରେ ବିପଦ ପକାଏ ନାହିଁ। ଛେଣ୍ଡିପଦାରୁ ଭାଗ୍ୟରଥି ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।